ହଁ ଆଜ୍ଞା, ଆପଣମାନେ ଭିଡ଼ିଓ ଦେଖିଲା ପରେ ଆପଣ ଭାବୁଥିବେ ଏ ପିଲାକୁ ଏମିତି ବାନ୍ଧିକି କ'ଣ ପାଇଁ ବାଡ଼ଉଛନ୍ତି ଗାଁ ଲୋକ ସବୁ ମିଶିକି। ଯେତେବେଳେ ଭାଇ ଭାଉଜ ରାତିରେ ତାଙ୍କର ଶାରୀରିକ ସମ୍ପର୍କ ରଖୁଥିଲେ, ଏ ଦିଅର ମାଉସ ଆସି କବାଟ ଫାଙ୍କରେ ଲୁଚି ଲୁଚି ତାଙ୍କୁ ଦେଖୁଥିଲେ। ସେ ଟାଇମରେ ତାଙ୍କ ଭାଉଜର ନଜର ସେ ପିଲା ଉପରେ ପଡ଼ିଗଲା। ତାପରେ ସେ ଭାଉଜ ଚିତ୍କାର କରି ତାଙ୍କ ଘର ଲୋକଙ୍କୁ ସବୁ ଡାକିଲା। ସେ ଗାଁ ଲୋକ ସବୁ ଆସି ତାକୁ ଦଉଡ଼ିରେ ବାନ୍ଧି ତାକୁ ବହୁତ ପିଟିଲେ। ହଁ ଆଜ୍ଞା, ଆପଣମାନେ ଡିସାଇଡ଼୍ କରନ୍ତୁ କାହାର ଏମିତି ଗୁପ୍ତ ସମ୍ପର୍କକୁ ଲୁଚି ଲୁଚି ଦେଖିବାଟା କ'ଣ ଠିକ୍ କଥା? ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ କ'ଣ ଭୁଲ କେଉଁଟା ଠିକ୍ ଆପଣମାନେ ଜଣାନ୍ତୁ।